ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଚନ୍ଦନ। ଆପଣମାନଙ୍କୁ ୱାର୍ଲଡ ଇନ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମହିଳାମାନଙ୍କର ଏପରି ପାଞ୍ଚଟି ରହସ୍ୟ, ଯାହାକି ସେମାନେ କାହାରି ସମ୍ମୁଖରେ ଆଲୋଚନା କରନ୍ତି ନାହିଁ। ଯେପରିକି ଆପଣ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି, ମହିଳାଙ୍କ ହୃଦୟ ଓ ଶରୀର ବହୁତ କୋମଳ ହୋଇଥାଏ। ଏଥିସହିତ ତାଙ୍କ ଶରୀର ଏପରି କିଛି ରହସ୍ୟ ରହିଥାଏ, ଯାହାକି ସେମାନେ ଅନ୍ୟ କାହାରି ସମ୍ମୁଖରେ ପରିପ୍ରକାଶ କରନ୍ତି ନାହିଁ। କିନ୍ତୁ ଏସବୁ କଥାର ଅର୍ଥ ଏହା ନୁହେଁ ଯେ ସେମାନେ ଖରାପ ସ୍ୱଭାବର ବୋଲି। ତେବେ ଚାଲନ୍ତୁ ଜାଣିବା ସେଇ ପାଞ୍ଚ ଗୋଟି ରହସ୍ୟ କ'ଣ, ଯାହାକି ମହିଳାମାନେ ଅନ୍ୟମାନଙ୍କୁ ଲୁଚାଇଥାନ୍ତି। ବିବାହ ପୂର୍ବରୁ ପ୍ରେମ ସମ୍ବନ୍ଧରେ କେବେ କେବେ ରହିଥାନ୍ତି। ତେବେ ତାଙ୍କ ସ୍ୱାମୀ ଲକ୍ଷେ ଚେଷ୍ଟା କଲେ ବି ପରିପ୍ରକାଶ କରିପାରନ୍ତି ନାହିଁ ତାଙ୍କର ଏହି ପ୍ରେମ କାହାଣୀ ସମ୍ପର୍କରେ। ଦ୍ୱିତୀୟରେ ରହିଛି ତାଙ୍କ ମନର ଇଚ୍ଛା। କେବେ କେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏପରି କିଛି ଘଟଣା ହୋଇଥାଏ, ଯାହାଦ୍ୱାରା କି ଦୁହେଁ ଦୁଃଖୀ ହୋଇ ପଡ଼ିଥାନ୍ତି। ତେବେ ଏପରି କ୍ଷେତ୍ରରେ ମହିଳାଙ୍କ ମନରେ ଯେଉଁ ଚିନ୍ତାଧାରା ଚାଲୁଥାଏ, ତାହା ସେମାନେ ପରିପ୍ରକାଶ କରିପାରନ୍ତି ନାହିଁ। ତୃତୀୟରେ ରହିଛି ରୋଗ। ସାଧାରଣତଃ ଭାବରେ ମହିଳାମାନେ ରୋଗରେ ପଡ଼ିଲେ ସେମାନେ ନିଜ ସ୍ୱାମୀଙ୍କୁ କୁହନ୍ତି ନାହିଁ, କାରଣ ସେ ଚିନ୍ତା କରିଥାନ୍ତି ଯେ ଯଦି ସେମାନେ ତାଙ୍କ ସ୍ୱାମୀଙ୍କୁ କହିବେ, ତାହେଲେ ସେ ଅଯଥା ଚିନ୍ତାରେ ପଡ଼ିଯିବେ। ଚତୁର୍ଥରେ ରହିଛି ଟଙ୍କା। ସାଧାରଣତଃ ଭାବରେ ମହିଳାମାନେ କିଛି କିଛି ପଇସା ଲୁଚାଇ ରଖିଥାନ୍ତି। ଏହି ସମ୍ପର୍କରେ ତାଙ୍କ ସ୍ୱାମୀଙ୍କୁ କିଛି କହନ୍ତି ନାହିଁ ଏବଂ କିଛି ଜରୁରୀ ସମୟରେ କିଛି ଟଙ୍କାକୁ ବ୍ୟବହାର କରିଥାନ୍ତି। ପଞ୍ଚମଟି ହେଉଛି ନିଜର ସବୁ ରହସ୍ୟ ସାଙ୍ଗଙ୍କୁ କହିବା। ଅଧିକାଂଶ ନାରୀମାନେ ନିଜର ରହସ୍ୟ ସମ୍ପର୍କରେ ନିଜ ସାଙ୍ଗଙ୍କ ସହ ଆଲୋଚନା କରିଥାନ୍ତି। ନିଜ ସ୍ୱାମୀଙ୍କୁ ଏ ସମ୍ପର୍କରେ କିଛି ବି ମଧ୍ୟ ପରିପ୍ରକାଶ କରନ୍ତି ନାହିଁ। ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଲେଖନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ମୋର କାମନା।